ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏ ଥଣ୍ଡା ପାଗରେ କପଡ଼ା ଶୁଖେଇବାକୁ ଭାରି ହଇରାଣ ହେଉଥିବେ। ତ ମଜା କରୁଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମର ଠାକୁର ପୂଜା ସରିଛି। ତ ଏଇଠି ମା ବସିକି ପୋଟଳ ଆଳୁ ତାଙ୍କର କଟାକଟି କରିଛନ୍ତି। ତ ମୁଁ ଠାକୁର ଜୁହାର ହେଇକି ଆସିଗଲି ଉପରକୁ। ତ ଦେଖନ୍ତୁ, ଆମର ରୋଷେଇ ଘର ଉପରେ ଆସିକି ସବୁବେଳେ ମାଙ୍କଡ଼ ଜଗି ବସିଥାନ୍ତି, କାରଣ କେତେବେଳେ କ'ଣ ଥାଏ, ମୁଁ ତାଙ୍କୁ ଦେଇଦିଏ ଖାଇବା ପିଇବା ପାଇଁ, ସେଥିପାଇଁ ଅନେଇକି ବସିଛନ୍ତି। ତ ଏଇଠି ଆମର ଚାହା ବସିଛି। ତ ଚାହା ହେଇଗଲେ ପିଇବୁ। ତ ଏଇଠି ଚାହା ବସେଇ ଦେଇଛି। ଏଠି ମାଙ୍କଡ଼ ଜଗିକି ବସିଛି, ମୁଁ କ'ଣ ଦେଲେ ସେ ଖାଇକି ଯିବ ବୋଲି। ତ ମୁଁ ଗୋଟେ ବିସ୍କିଟ୍ ଖୋଲିକି ଦେଲି, ସେ ଖାଇଲା, ତାପରେ ଗଲା। ତ ଚା ହେଇଗଲା ରେଡ଼ି। ଚା ଫା ପିଇଦେବା, ରିଦିକୁ ଉଠେଇବା। ରିଦିର ତ ଦେହ ବହୁତ ଖରାପ। ତ ରିଦିକୁ ଉଠେଇକି ତାପରେ ତ ମୁଁ ଯିବି ତାକୁ ନେଇକି ଆଜି ହସ୍ପିଟାଲ ସକାଳୁ ସକାଳୁ। ତ ଏଇଠି ସକାଳୁ ମୁଁ ହସ୍ପିଟାଲ ତାକୁ ନେଇକି ଯାଇଥିଲି, କିନ୍ତୁ ଏତେ ମନ ଦୁଃଖ ଆଉ ଏତେ ଦେହ ଖରାପ ତାର, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତାପରେ ଘରକୁ ଆସିକି ଡାଇରେକ୍ଟ ଭିଡ଼ିଓ ବନେଇଲି। ତାପରେ ମୁଁ ଆସିଲା ବେଳକୁ ମମି ବ୍ରେକଫାଷ୍ଟ, ଦିଦିର ଦେହ ଭଲ ନାହିଁ, ମମି କୁନୁ ଖାଇନାହାନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସକାଳୁ। ତ ଏବେ 11ଟା ବାଜିଲାଣି। ଆଜି ମଟର ତରକାରୀ ହେଇଛି। ମମି ମସଲା ମସଲି କଦଳୀ ଆଳୁ ଭାଜିଛନ୍ତି। ତ ଭେଣ୍ଡି ଆଳୁ ତରକାରୀ ହେବ, ସେଥିପାଇଁ ମସଲା ମମି ଜିରା, ସୋରିଷ ସବୁ ଯୋଗାଡ଼ିକି ରଖିଛନ୍ତି। ତ ଏଇଠି ଆମର ହେଇଗଲା ବ୍ରେକଫାଷ୍ଟ ରେଡ଼ି। ପଖାଳ ଭାତ ଟିକେ କଦଳୀ ଆଳୁ ରସ, କଦଳୀ ଆଳୁ, ରସୁଣ, ପିଆଜ ପକାଇ ଭାଜିଛନ୍ତି। ଏଠି ଟମାଟୋ ଆଳୁ ସିଝେଇକି ଚକଡ଼ା ହେଇଛି। ତ ଏଠି ଟିକେ ମଞ୍ଜା ଥିଲା, ସେଇଟାକୁ ବି ଗରମ କରାହେଇକି ଅଣା ହେଇଛି। ଆଉ ଟିକେ ବଡ଼ି, ବଡ଼ି ରସୁଣ ଦଳା। ତ ପଖାଳ ଭାତ ଟିକେ ଖିଆ ହେବ ଆଉ ଟିକେ ରୁଟି ବି ଖିଆ ହେବ। ତ ବଡ଼ି ଚୁରା ହେଇଗଲେ ପଖାଳ ଭାତରେ ଆଉ ତ କିଛି ଦରକାର ହିଁ ନାହିଁ। ରୋଷେଇ ବାସ ମୁଁ ଆଜି ବି କିଛି ବି କରିନି। ରିଦିର ଯେହେତୁ ଦେହ ଭଲ ନାହିଁ, ତ କୁନୁ ଆଉ ମମି ମିଶିକି ରୋଷେଇ କରିଛନ୍ତି। ତ ଏଠି ଆଜି ଭାତ, ଡାଲି, ଭେଣ୍ଡି ତରକାରୀ ଆଉ ଖିଚିଡ଼ି ଟିକେ। ମା ଆଜି ରାଧା ଅଷ୍ଟମୀ ଯେହେତୁ, ମା ଟିକେ ଖିଚିଡ଼ି ବନେଇଛନ୍ତି। ତ ଏଇଠି ଖାଇ ପିଇ ଦେଇକି ଆମର ରାତିର ଡିନର୍ ପାଇଁ ବନେଇବା ପାଇଁ ପଳେଇଲୁ। ଏଠି ରୁଟି, କ୍ଷୀର ରିଦିର ଦେଇଦେଇଛି। ତ ଏଇଠି ମା ଟିକେ ଛତୁ ଭାଜୁଛନ୍ତି। ତ କ'ଣ କରିବୁ କ'ଣ କରିବୁ ଡିସାଇଡ଼୍ କରିପାରିବନି। ତ ରିଧି ଖାଇଲା ଭଳିଆ ତା ଚାଲନ୍ତୁ ଆଜି କରିକି ଭଣ୍ଡା, ମାନେ ଅମୃତଭଣ୍ଡା, ଗାଜର, କଦଳୀ ଆଉ ପୋଟଳ ଦୁଇଟା, ବାଇଗଣ, କଖାରୁ ଖଣ୍ଡେ ସବୁ ମିଶେଇକି ତାକୁ ଟିକେ ବୁଟ ଡାଲି ଚାରିଟା ପକେଇକି ତାକୁ ସନ୍ତୁଳା କରିବୁ ବୋଲି ଭାବିଲୁ। ତ ଏଇଠି ଦେଖନ୍ତୁ, ମୁଁ ପରିବା କଟାକଟି ଚଲେଇଛି। ଏଠି ମା ଟିକେ ଛତୁ ଆଳୁ ଭାଜୁଛନ୍ତି। ତ ଏଇଠି ଛତୁ ଆଳୁ ପାଇଁ ଏଠି ଟିକେ ସୋରିଷ ତେଲ, ତା ଦେହରେ ଫୁଟଣ ପକେଇଦେଲେ, ଲଙ୍କା ପକେଇଦେଲେ। ତ ଏଠି ପିଆଜ ଟିକେ ପକେଇଦେଲେ। ତ ପକେଇ ଦେଇ ଭଜା ଭଜି ତାଙ୍କର ଛତୁ ଭଜା କରୁଛନ୍ତି। ତ ଏଇଠି ଆଳୁ ବି ପକେଇଦେଲେ ଦେଖନ୍ତୁ। ତ ଆଳୁ ଛତୁ ଭଜାଟା ବି ବଢ଼ିଆ ଟେଷ୍ଟ ଲାଗେ, ତ ସେଇଟାକୁ ଖାଇବାକୁ। ତ ଏପଟେ କୁନୁ ଆମର ସିମେଇ କରୁଛି ଟିକେ। ତ ରୁଟି, ସିମେଇ ଆଉ ଅମୃତଭଣ୍ଡାର ତରକାରୀ। ତେଲ ମସଲା ଖାଇ ଖାଇ ବିରକ୍ତ ଲାଗିଲାଣି ଲିଟରାଲି। ତ କ'ଣ କରିବୁ ଭାବି ଭାବି ତ କରିଦେଲୁ ଆଜି ଅମୃତଭଣ୍ଡା ସିଝା ତରକାରୀ। ତ କେମିତି ଆଜି ସେ ଅମୃତଭଣ୍ଡା ତରକାରୀ ମୁଁ କରେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏଇଠି ଦେଖନ୍ତୁ, ମା ଛତୁ ଯେଉଁ ରଖିଥିଲେ, ଟିକେ ମାନେ ପାଣି ଭଳିଆ ହେଇଯାଇଛି ଫ୍ରିଜରେ ଛତୁଟା ରହିକି। ସେଥିପାଇଁ ମା ଟିକେ ଆଳୁ ଆଉ ପିଆଜ ବେଶୀ ଦେଇକି ଭାଜିଦେଲେ, ତ ଖାଇ ହେଇଯିବ, ନଷ୍ଟ ତ ହେବନି। 250 ଟଙ୍କା ଛତୁ କେଜି ହେଲାଣି। ତ ଏଇଠି ମା ଆଳୁ, ପିଆଜ ଆଉ ଛତୁ ପକାଇ ଦେଇକି ତାକୁ ଭାଜିଦେଲେ। ତ ଏଠି ନଷ୍ଟ ହେବା ଅପେକ୍ଷା ଏମିତି ଭାଜି ଦେଇକି ଖାଇଦେଲେ ତା ସ୍ମେଲଟା ବି ଆଉ ଜଣା ପଡ଼ିଲାନି। ତାକୁ ଭଲସେ ପୁରା ଧୋଇଦେଲେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇକି ତ ସୁନ୍ଦର କରି ପିଆଜ, ଆଳୁ, ଗାଜର ଆଉ ଅମୃତଭଣ୍ଡା, ପୋଟଳ, ବାଇଗଣ, କଖାରୁ ସବୁ ପକାଇଦେଲି। ଅଳ୍ପ ବୁଟ ଡାଲି, ଟିକେ ଲୁଣ, ହଳଦୀ, ଗୋଟେ ଟମାଟୋ ଦେଇକି ଏଟାକୁ ସିଝା ବସେଇଦେଲି। ତ ତେଜପତ୍ର ଦୁଇ ଚାରିଟା ପକାଇଦେଲି। ତେଜପତ୍ର, ଲୁଣ, ହଳଦୀ ସବୁ ପକାଇଦେଲି। ତେଜପତ୍ର ଟିକେ ପକାଇଲେ ବାସ୍ନା ଆସିବ, ଭଲ ଲାଗିବ, ସେଥିପାଇଁ ତେଜପତ୍ର ପକାଇ ଦେଇକି ବସେଇଦେବା। ଦୁଇଟା ସିଟି ଦେଲା ପରେ ଆକୁ ଟିକେ ଛୁଙ୍କ କରିଦେବା। ତ ଏବେ ତାକୁ ଛାଡ଼ିଦେବା, ବସେଇଦେବା। ତ ସେଇଟା ସିଝିବାକୁ ଛାଡ଼ିଦେବା। ତା ଭିତରେ ଏପଟେ ମୁଁ କୁନୁ କାଟି ଦେଇଥିଲା ମାନେ ପିଆଜ ଆଉ ରସୁଣ। ତ ଏଠି ଟିକେ ରସୁଣକୁ ଛେଚା ମାରିଦେଲି, ଟିକେ ଟିକେ ଦରଦର ଛେଚା କରିଦେଲି। ଏଠି ଟିକେ ଜିରା, ସୋରିଷ ଆଉ ଫୁଟଣ ମିଶେଇକି ପକାଇ ଦେଇକି, ଲଙ୍କା ପକାଇ ଦେଇ ପିଆଜ ପକାଇଦେଲି। ତ ଏଇଠି ଆମର ହେଇଯାଇଛି ସିଝା। 3 ବର୍ଷ ହେଲାଣି ରୋଷେଇ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମୋର ଲୁଣ ହଳଦୀ ପକା ହେଉନି। ତ ଆକ୍ଚୁଆଲି ମୋର ଭୁଲ ନୁହଁ। ଆକ୍ଚୁଆଲି ଯେଉଁ କଦଳୀ, କଞ୍ଚା କଦଳୀ ପକେଇଛି, କଦଳୀ ଯେଉଁ ପକେଇଛି ବୋଲି ତ ତରକାରୀଟା ଟିକେ କଲର୍ ମାନେ ବ୍ଲାକ୍ ବ୍ଲାକ୍ ଆସୁଛି, ନହେଲେ ହଳଦୀ ମୁଁ ଠିକ୍ ପକେଇଛି। ତ ଏଇଠି ଟିକେ ରିଧିର ରୁଟି କ୍ଷୀର ଚକୁଟା ହେଉଛି, ତାପରେ ରିଧି ଖାଇବ। ତ ଏଇଠି ଆମର ପିଆଜ ଭାଜି ହେଇ, ପିଆଜ ଟମାଟୋ ସବୁ ସରିଲାଣି, କିନ୍ତୁ ରସୁଣ ପକାଇବାକୁ ମନେ ନଥିଲା। ତ ଏଇଠି ଲାଷ୍ଟକୁ ରସୁଣ ଟିକେ ପକେଇଦେଲୁ। ତ ରସୁଣ ଟିକେ ପକେଇଲେ ବାସିବ, ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ପାଣି ଟିକେ ବେଶୀ ଥିଲା, ଚଳିବ। ପାଣି ଟିକେ ବାହାରିଲେ, ଟିକେ ପାଣି ପାଣି ନହେଲେ ଖାଇବାକୁ ଭଲ ଲାଗିବନି। ତ ଏଇଠି ଆମର ହେଇଗଲା ଛୁଙ୍କ। ଏବେ ଟିକେ ତାକୁ ମାଡ଼ିଦେବା। ଯେହେତୁ ସବୁ ମାନେ ପାଞ୍ଚିଆ ପରିବା, ମାନେ ପାଣି ପାଣି ପରିବା, ତ ଟିକେ ପାଣି ତ ରହିବ ହିଁ। ତ ଏବେ ଦେଖନ୍ତୁ, ପାଣି ମରିଗଲା ପରେ ଆମେ ଯେଉଁ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ କରିକି ରଖିଥିଲୁ, ତାକୁ ପକେଇଦେଲି। ତ ଏବେ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ତ ଜେଜେମା ଜେଜେମା, ମମି ସମସ୍ତେ ଆମେ ଖାଇବୁ ଆକୁ। ତ ଏଠି ଦେଖନ୍ତୁ, ଆମର ଡିନର୍ ରେଡ଼ି। ରୁଟି, ଏଠି ଟିକେ ପଞ୍ଚାମୃତ, ଏଠି ମଟର ତରକାରୀ, ଅମୃତଭଣ୍ଡା, ଗାଜର ଏସବୁ ପଡ଼ିକି ହେଇଥିଲା ତରକାରୀ, ସିମେଇ କ୍ଷୀରି। ତ ଚାଲନ୍ତୁ ଖାଇଦେବା। ତ ହେଲେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ହେଲାଣି ରାତି 11:40। ତ ରିଧିର ଦେହ ପୁରା କାଲିଠୁ ପୁରା ବହୁତ ଖରାପ। ପୁରା ତାକୁ ନେଇକି ହସ୍ପିଟାଲ, ଇଞ୍ଜେକ୍ସନ୍ ଦିଆହେଲା ସକାଳୁ। ପୁରା ଆଉ ଭିଡ଼ିଓ ଫିଡ଼ିଓ ବି ବନେଇନି। ତ ଦେଖନ୍ତୁ, ଏଠି ଶୋଇ ପଡ଼ିଛି। ଆଉ ପୁରା ଏତେ ଦେହ ଖରାପ ଯେ କିଛି ନଥିଲା, ସଡ଼ନ୍ ପୁରା ଜ୍ୱର ଆସିଲା। ତାପରେ ଏତେ ଦେହ ତାତିକି ରହିଲା, ଟୋଟାଲ୍ କମିଲାନି। ଯେତେ ପାରାସିଟାମଲ୍ ଘରେ, ଇବୁଜି 40, ମାନେ ସାର୍ ଯେଉଁଟା ଲେଖନ୍ତି, ସେ ମେଡ଼ିସିନଟା ଥିଲା, ତାକୁ ପାରାସିଟାମଲ୍ ଦେଲି। ପାରାସିଟାମଲ୍ ବି କମିଲାନି। ତାପରେ ତାକୁ ସକାଳ ଯାଏଁ, ମାନେ ପାରାସିଟାମଲ୍ ଦେଲେ କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଝାଳ ବୋହିଯାଏ, ଟିକେ କମିଯାଏ ଟେମ୍ପରେଚର୍। ଟୋଟାଲ୍ ଟେମ୍ପରେଚର୍ କମିଲାନି। ପୁରା ନାଲି, ଗୋରା ଛୁଆ ପୁରା ନାଲି ହେଇଗଲା। ମାନେ ଏତେ ଦେହ ଖରାପ କାଲିଠୁ ତାର, ମାନେ ଭିଡ଼ିଓ ଫିଡ଼ିଓ ବି କିଛି ବନେଇନି। ଦେହ ଏତେ ଖରାପ, ରାତି ସାରା ନା ସେ ଶୋଇଛି, ନା ମୁଁ ଶୋଇଛି, ନା ଇଏ ଶୋଇଛନ୍ତି। ପୁରା ବହୁତ କଷ୍ଟ ପାଇଲୁଣି ଆମେ। ତ ପୁରା ତାପରେ ସକାଳୁ, ଫ୍ରାଇଡ଼େ ସାର୍ ଆସନ୍ତି ସକାଳୁ, ତ ସକାଳୁ ନେଇକି ଗଲୁ। ତ ସାର୍ ଦେଖିଲେ, କହିଲେ କି ନା, ଭାଇରାଲ୍ ଫିଭର୍। ତ ଏବେ ବି ଡେଙ୍ଗୁ ଫେଙ୍ଗୁ ଚାଲିଛି, ବହୁତ ଡର ମାଡ଼ୁଛି ଛୁଆଙ୍କୁ। ଜ୍ୱର ମାନେ କିଛି ନଥିଲା, ସଡ଼ନ୍। ତାପରେ ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଲେ, ସାଙ୍ଗେ ସାଙ୍ଗେ ଝାଳ ବୋହିଲା, ପୁଣି ଟିକେ କମିଲା, ଟେମ୍ପରେଚର୍ ଟିକେ କମିଲା, ସେ ଟିକେ ହଲଚଲ ହେଲା। ତ ସାର୍ କହିଲେ, କ'ଣ ଏ ଛୁଆ ଆସେ ନାଚି କୁଦିକି ଖେଳି ଖେଳିକି ଆସେ, ଆଜି କ'ଣ ପୁରା ଡାଉନ୍ ହେଇଯାଇଛି? ମାନେ ଲିଟରାଲି ସେ ଯେମିତି ଦେଖାଯାଉଥିଲା, ଆପଣମାନେ ଦେଖିଲେ ତା ମୁହଁକୁ ପୁରା ଦୟା କରିବେ। ପୁରା ଆଖି ପାଖି ପଶିକି ତା ଦେହ। ତ ଯାହା ହଉ, ତାପରଠୁ ମାନେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଖାଇଲା ପରେ ଆଉ ଟେମ୍ପରେଚର୍ ଆସିନି। ଆଉ ଏବେ ଟିକେ ମାନେ ରାତିରେ ଉଷୁମ ଲାଗୁଥିଲା, ମେଡ଼ିସିନ ଦେଲି, ତାକୁ ଟିକେ ଶୁଆଇ ଦେଲି, ଶୋଇଛି। ପୁରା ଦେହ ପୁରା ଖରାପ। ମୁଁ ବି ଭିଡ଼ିଓ ବନେଇ ନଥିଲି ଆପଣମାନଙ୍କ ପାଇଁ। 2 ଦିନ ହେଲାଣି ଭିଡ଼ିଓ ବି ବନ୍ଦ ତା ଦେହ ପାଇଁ। ମୁଁ ମୋ ଆଖି ବି ଦେଖନ୍ତୁ କେମିତି ଦେଖାହେଉଛି, ରାତି ରାତି ନ ଶୋଇକି ତା ପାଇଁ। ତ ଆସିକି ତାପରେ ସେ ଇଞ୍ଜେକ୍ସନ୍ ନେଇକି ଆସିକି ଏମିତି ଶୋଇଲା, ବିଶ୍ୱାସ କରିପାରିବେ, ମମି ଆସିକି ପୁରା ତାକୁ ଆଉଁସି, "ରିଧି ଉଠୁ, ରିଧି, ଉଠୁନୁ, ଉଠୁନୁ।" ସେ ଶୋଇବା ଛୁଆ ନୁହଁ। ଜେଜେମା ପୁରା ଉପରକୁ ଆସିକି, "ଉଠୁ, ଉଠୁ, କାହିଁକି ଉଠୁନି? ସେ ଶୋଇବା ଛୁଆ ନୁହଁ, କାହିଁକି ଶୋଉଛି?" ପୁରା ଏତେ ୱିକ୍ ହେଇଯାଇଛି, ମାନେ କହିବାର କଥା ନାହିଁ। ତ ଦେଖିବା, ସମସ୍ତେ ମୋ ଝିଅ ପାଇଁ ଟିକେ ପ୍ରେୟାର କରନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତା ଦୁଃଖ ମୁଁ ଟୋଟାଲି ଦେଖିପାରୁନି। ସେ ଯେଉଁ ଭଳିଆ ମୁହଁ କରୁଛି, ଖାଲି କାନ୍ଦୁଛି, ଚିଡ଼ଚିଡ଼ ହେଉଛି। ଜ୍ୱରଟା ନଥିଲା, ଥଣ୍ଡା ହେଲେ ଗୋଟେ ପ୍ରକାର, ପୁରା ଜ୍ୱର ମାନେ ଅଲଗା। ତ ଏତିକି ସାରା ମେଡ଼ିସିନ ଦେଇଛନ୍ତି, ପୁଣି ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲେ, ସେଇଟା ଦିଆହେଇଛି। ତ ଖାଇଛି। ମୋ ଝିଅ ବି ପୁରା ଶୋଇଛି ନିଦରେ, ପୁଣି ରାତିରେ କେତେବେଳେ ଉଠିବ କି କ'ଣ। ତ ଚାଲନ୍ତୁ, ରଖାରଖି କରିଦେବା। ସେ ଟିକେ ଶୋଇଛି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି।